ନବକିରଣର ରଥ ସଜେଇ ହୋଇଛି, ଫୁଲରେ ପଥ ସଜେଇ ହୋଇ ବାଦଲର ଅନୁଚର ସୁନାର ପୋଷକ ପିନ୍ଧିଛନ୍ତି। ଆସୁଛି ରବି କି ସବାରୀ, ଆସୁଛି ରବି କି ସବାରୀ, ଏହି ପଂକ୍ତିରୁ ଆରମ୍ଭ ହୋଇଥିଲା ସୂର୍ଯ୍ୟକିରଣ ଏରୋବାଟିକ୍ ଏୟାର ଶୋ। ନୀଳ ଆକାଶରେ ଛାଇ ଯାଇଥିଲେ 9 ଲଢୁଆ ହକ୍ ବିମାନ, କେତେବେଳେ ଆଗକୁ ତ ପୁଣି କେତେବେଳେ ପଛକୁ, ତ ପୁଣି ଆଉ କେତେବେଳେ ତଳକୁ। ଗୋଲ ହୋଇ ବୁଲିଲେ, ପୁଣି ପରସ୍ପର ଛାଟି ହେଲେ, ତ ପୁଣି ପୁଣି ଡାହାଣକୁ ଯାଉଛନ୍ତି, ତ ପୁଣି ବାମକୁ। ବାଦଲ ଭିତରେ ଲୁଚି ଯାଉଥାଏ, ତ ପୁଣି ବାଦଲ ଚିରି ବାହାରି ଆସୁଥାଏ ବିମାନ। ଏହିପରି ନୀଳ ଆକାଶରେ 500,000 ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 1500 କିଲୋମିଟର ଚିତାକର୍ଷକ ପ୍ରଦର୍ଶନ କରିଥିଲେ ବାୟୁବୀର। ଆକାଶରେ ଚଲୱା ଦେଖାଇଛନ୍ତି ବାୟୁବୀର। ଏରୋବେଟିକ୍ ଟିମ୍ ଆକାଶ ମାର୍ଗରେ ସାହସିକତା ପ୍ରଦର୍ଶନ କରିଛନ୍ତି, ଶୌର୍ଯ୍ୟ ଓ ସାମର୍ଥ୍ୟ ଦେଖାଇଥିଲେ ବାୟୁବୀର। ଭୁବନେଶ୍ୱର କୁଆକାଇପଟା ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣ ଏୟାର ଶୋ ଦେଖିଲେ ରାଜ୍ୟବାସୀ। ସୂର୍ଯ୍ୟକିରଣ ଏୟାର ଶୋ ଦେଖିବାର କୁଆକୁ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସୂର୍ଯ୍ୟକିରଣ ଏୟାର ଶୋ ଦେଖିବାକୁ ଉପସ୍ଥିତ ରହିଥିଲେ। ବାୟୁସେନା ସୂର୍ଯ୍ୟକିରଣ ଏରୋବେଟିକ୍ ଦଳ ରଣକଳା କୌଶଳ ପ୍ରଦର୍ଶନ କରିଥିଲେ। 2 ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା, ପ୍ରଥମଟି କମ୍ପୋଜାଇଟ୍ ଓ ଦ୍ୱିତୀୟଟି ଶିଳ୍ପ। ପ୍ରଥମ ପର୍ଯ୍ୟାୟରେ ଉଡ଼ାଣର ନେତୃତ୍ୱ ନେଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଜିଏସ୍ ଢିଲୋ, ୱିଙ୍ଗ କମାଣ୍ଡୋ ଅତୁଲ ତାଙ୍କ ପଛରେ ରହିଥିଲେ, ସ୍କ୍ୱାଡ୍ରନ୍ ଲିଡର ଭଲ୍ଲା। ଆଖି ପିଛୁଳାକେ ଆକାଶ ମାର୍ଗରେ ଉଡ଼ିଥିଲେ 9 ହକ୍ ବିମାନ, ଘଡ଼ିକି ଘଡ଼ି ଉଡ଼ାଣରେ ପରିବର୍ତ୍ତନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ବିମାନ ଆକାଶ ମାର୍ଗରେ ଚିତାକର୍ଷକ ପ୍ରଦର୍ଶନ କରିଥିଲେ। ତ୍ରିରଙ୍ଗା ରଙ୍ଗରେ ସଜେଇ ହୋଇଥିଲା ନୀଳ ଆକାଶ। ଭର୍ଟିକାଲ ଚାର୍ଲି, ଡାଇମଣ୍ଡ ଓ ଆରୋହେଡ଼ରେ ଶୋ ପ୍ରଦର୍ଶନ କରିଥିଲେ ବାୟୁବୀର। ଆକାଶ ମାର୍ଗରୁ ଟିମ୍ ଲିଡରଙ୍କ ସ୍ୱର ମଧ୍ୟ ଶୁଣିବାକୁ ମିଳିଥିଲା। ଏୟାର ଶୋ ଦେଖିବାକୁ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ଅଧିକ ଲୋକଙ୍କ ସମାଗମ ହୋଇଥିଲା। ବାୟୁବୀରଙ୍କ ସାହସ ଓ ପରିକ୍ରମ ଦେଖି ଲୋକେ ଉତ୍ସାହିତ ହୋଇଥିଲେ। ଅକ୍ଟୋବର 8 ବାୟୁସେନା ଦିବସ ଅବସରରେ ଦିଲ୍ଲୀର ପାଲାମ ବିମାନ ବନ୍ଦରରେ ଏହାର ସ୍ୱତନ୍ତ୍ର ଉଡ଼ାଣ ଆୟୋଜିତ ହୋଇଥିଲା। ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ 2001 ବିଦେଶରେ ପ୍ରଥମ ଥର ପାଇଁ ଚିତାକର୍ଷକ ଶୋ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଲଙ୍କାର କଲମ୍ବୋରେ ଏହି ଶୋ ଆୟୋଜିତ ହୋଇଥିଲା। ଏହାପରଠାରୁ ସୂର୍ଯ୍ୟକିରଣ ଟିମ୍ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଚିତାକର୍ଷକ ଶୋ ପ୍ରଦର୍ଶନ କରି ଆସୁଛନ୍ତି। ରେନ୍ପୁର ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।